ପଛକୁ ଯିବନି ଆଗକୁ ଆକା ଅଷ୍ଟମରେ ରହିବ ନାହିଁ ତୃତୀୟ ରହିବ ନାହିଁ ବୀର ଲୋକ ଆଗକୁ ଯିବ ହଁ ବୋଲ ସେ ହଁ ବୋଲ ସରିଲା ଆମେ ଅଳ୍ପ ପାଠ ପଢିଲୁ ଯେ ଶାସ୍ତ୍ର ଲେଖା ଅଛି ଅଳ୍ପ ବିଦ୍ୟା ଭୟଙ୍କର ଆମେ ତାକୁ ଭୟ କିନ୍ତୁ ଧର୍ମ କର୍ମ ସମାଜକୁ ଆଗକୁ ନେବା ପାଇଁ ମନ ତିଆରି ହେଇଛି ବୋଲି ଅଳ୍ପ ପାଠ ଭୟଙ୍କର ଭୟଙ୍କର ନାହିଁ ପାଖରେ ଯିଏ ଚତୁର୍ଥ ହେଇଗଲା ଗଲା ପଞ୍ଚମ ହେଇଗଲା ଅଳ୍ପ ପାଠ ପଢିକି ଅଳ୍ପ ଭୟ ଆକା ମାନେ ନେଇ ଧରିବ ତେଣୁ ବୀର ଏତିକି ଜିନିଷ ପାଇବା ପାଇଁ ମନୋବଳ ତିଆରି ହେବା ପାଇଁ ସାହସ ହେବା ପାଇଁ ଶକ୍ତି ହେବା ପାଇଁ ବୀର ହେବା ପାଇଁ କାହା ଚିନ୍ତା କଲେ ତାକୁ ପାଇବ ଜାଣିଛ କାହାର ମନ ପୋଖରିଆ ପାଇବ ଜାଣିଛ ନାଇଁ ବୋଲ ହଁ ବୋଲ ମୁଁ ଜାଣିଛି ଏତେ ଚାକରି ଅଛି ପାଠ ପଢିବା ପାଇଁ ଶକ୍ତି ଅଛି ସାହସ ଅଛି ବୀର ଅଛି କିଏ ମନ କଲେ ଯା ପାଇବ ଗୋଟେ କଥା କହିବି ଆପଣ ମାନଙ୍କୁ ପାଠ ପଢି ପାରିବିନି ମୁଁ ଲକ୍ଷେ 2 ଲକ୍ଷ ପାଠ ପଢା ମୋର ସେତେ ନାହିଁ ABCD ନାହିଁ କିନ୍ତୁ ଆପଣ ମାନଙ୍କର ମନ ବଳ ତିଆରି କରିବା ପାଇଁ ବୀର କରିବା ପାଇଁ ମୁଁ ଶିଖିଛି ମୁଁ ଜାଣିଛି ଆଜି ମୁଁ ଜନ୍ମରୁ ଏତେ କେମିତି ଛାତ୍ରଛାତ୍ରୀ ସମ୍ମିଳନୀ ଯାଇଛନ୍ତି ଯେ ଗତ ବର୍ଷ ଥିଲା ଗୋଟେ ମୋର ମତେ ବଡ ବଡ ଜ୍ଞାନ ଆକାଶରେ ଜଣେ ମାଲକାନଗିରି ଯାଇକରି ଏଠି ଡାବୁଲ ଯାଇକରି ଆଜ୍ଞା ବୋଲି ମତେ କହିଲା କଣ ଆଜ୍ଞା ବୋଲୁଛ ନାଇଁ ତମେ ପାଠ ପଢିବାର ମନୋବଳ ତିଆରି କରିବା ପାଇଁ ଅଛି ତେଣୁକରି ସବୁ ଶ୍ରେଷ୍ଠ ହଉଛି ମନୋବଳ ଯିଏ ବୀର ସାହାଯ୍ୟ କରିବ ସେ ହିଁ ଶ୍ରେଷ୍ଠ କହିବାର ତାତ୍ପର୍ଯ୍ୟ ହଉଛି ଆମେ ସମସ୍ତେ ବୀର ହଁ ବୋଲ ଚୋର ନାହିଁ ହଁ ବୋଲ ଚୋର ହେଲେ ସ୍କୁଲ କଲେଜକୁ ଯିବ ଆଉ ତାର ଚୋରେଇବ ଆଉ ପାଠ ପଢିବ ନାହିଁ ହଁ ବୋଲ ହେଲେ ବୀର କାହାକୁ ଜାଣିଲେ ମାନେ ବୀର ହବ ଗଙ୍ଗାଧର ମେହେର କହିଛନ୍ତି ପୂର୍ବ କୌରବ ପୂର୍ବ ମହିମା ପଡୁ ନାହିଁ କିରେ ତୋର ମନେ ତେଜ ବୀର ବାଣୀ ଶୁଣି ଉଠିବ ଆଉ କେତେ ଦିନେ ଶୋଇକି ରହୁଛ ପଦାନୀ ଗମା କହିଛନ୍ତି ଏ ସଭାରେ କିଏ ଆସିନାହିଁ ଶୋଇକି ରହିଛି ହଁ ବୋଲେ ଶୋଇକି ରହିଛନ୍ତି ସଭାରେ ମିଟିଂରେ ସମାଜରେ ନ ବସିବା ଲୋକ ଶୋଇକି ରହୁଛନ୍ତି ସେ ଉଠି ପାରିବ ନାହିଁ ତେଣୁ ଗଙ୍ଗାଧର ମେହେର କହିଛନ୍ତି ତମକୁ ଡକାଇଛି ପୂର୍ବ ମହିମା ପୂର୍ବ ଗୌରବ ପଡୁନାହିଁ କିରେ ତୋର ମନେ ତେଜ ବୀର ବାଣୀ ଶୁଣି ଉଠିବ ଆଉ କେତେ ଦିନେ ତମର ପୂର୍ବପୁରୁଷ ମାନଙ୍କର ବୀର ଚିନ୍ତା କର ତାହେଲେ ତମେ ବୀର ହବ ହଁ ବୋଲେ ଏଇଟା ପୂର୍ବପୁରୁଷ ମାନଙ୍କର ବୀର ମୁଁ ଟିକେ କହିବି ତାପରେ କହୁଛି କଣ ବୋଲছে କଣ ବୋଲছে କଣ ବାମ୍ବା ବୀର ପୁରୁଷ ଆସିଛି ଅଳ୍ପ ପାଠ ପଢିଛି କିନ୍ତୁ ପଲିଟିକାଲ ରାଜନୀତି ବ୍ୟବସାୟ ଚାଷ କାମ ସେମିତି ପଇସା ପତ୍ର ବୀର କାମ ଚୋର ନାହିଁ ହଁ ବୋଲ କହିଲେ ତମେ ମାନେ ପାଠ ପଢିବା ପାଇଁ କୋଉ ଜାଣ ଗୋଟେ ପଏଣ୍ଟ ମୁଁ ପାଠ ପଢା ଦେଖିଲି ଗୋଟେ କହୁଛନ୍ତି ସୁନାରେ ଫଳାଇବ ସୁନା ମାଟିରେ ପଳାଇବ ସୁନା ଲେଖି ପଢି ଜାଣିଲେ ସିନା ଲେଖି ପଢି ଜାଣିଲେ ସିନା ଏ ଜମିରେ ସୁନା ଫଳେଇବ ଲେଖି ପଢି ଜାଣିଲେ ସିନା ହଁ ବୋଲେ ବାବୁ ଆଉ ନାଇଁ ଲେଖି ପଢି ନ ଜାଣିବା ଲୋକ ତମ୍ବା କହିବାଟା ଆଜିକାଲି ଚାଷ କାମରେ ବି ବହୁତ ଉନ୍ନତି ଧରଣ ହେଇଛି ମାନେ ଆମେ ଲୋକ ବାଡ଼ିଆ କରୁଛି दर्जी नाव तर फुल पेंडे लडू लड़ाई तो अवसर कलम की अकला मेरी जामर फोटो इनो जाने बालो किनो की थोड़ी दूध खबर नहीं तो देखो दूसरे এটা হচ্ছে
ପାଠଣା ଆଗଲାମ ଦେନ ଆମର କେତେ ଗଛ କେତେ ଲଗେଇଲ ବଢିଆ ଗଛ କେତେ ଲଗେଇଲ